ନିର୍ବାଚନୀ ସଭାରେ ଛତିଶଗଡ଼ ସିଏମ୍ ଖେଳୁଥିଲେ ଗେମ୍, ସଭାରେ ଗେମ୍ ଖେଳିବା ପଡ଼ିଲା ମହଙ୍କା। ସମାଲୋଚନାର ଶିକାର ହେଲେ ମୁଖ୍ୟମନ୍ତ୍ରୀ। ଆପଣ ନିଶ୍ଚିତ ଭାବରେ ଆପଣଙ୍କ ମୋବାଇଲ ଫୋନରେ କିଛି ସମୟ କ୍ୟାଣ୍ଡି କ୍ରସ୍ ଗେମ୍ ଖେଳିଥିବେ। ଯଦି ଆପଣ ଖେଳି ନାହାନ୍ତି ତେବେ ଆପଣ ନିଶ୍ଚିତ ଭାବରେ ବସ୍, ମେଟ୍ରୋ ଏବଂ ଟ୍ରେନ୍ରେ ଲୋକଙ୍କୁ ଖେଳୁଥିବାର ଦେଖିଥିବେ। ଏହାପରେ ଏହା ନିଶ୍ଚିତ ଯେ ଆପଣ ମଧ୍ୟ ଏହି ଜିନିଷଟିକୁ ଜାଣିବାକୁ ଚେଷ୍ଟା କରିଥିବେ। ଆପଣ ନିଶ୍ଚିତ ଭାବରେ ଆପଣଙ୍କ ମୋବାଇଲ ଫୋନରେ ଏହି ଗେମ୍ଟିକୁ ଡାଉନଲୋଡ୍ କରିଥିବେ ଏବଂ ଖେଳିବାକୁ ଚେଷ୍ଟା ବି କରିଥିବେ। ଏହି ଖେଳର ଅଭ୍ୟାସ କେବଳ ସାଧାରଣ ଲୋକଙ୍କ ମଧ୍ୟରେ ସୀମିତ ନୁହେଁ। ଛତିଶଗଡ଼ର ସିଏମ୍ ଭୂପେଶ ବଘେଲ ଏହି ଖେଳର ଜଣେ ପୁରୁଣା ଖେଳାଳି। ଯେତେବେଳେ ସେ ନିଜ ବ୍ୟସ୍ତବହୁଳ କାର୍ଯ୍ୟସୂଚୀରୁ ସମୟ ପାଆନ୍ତି ସେ ମୋବାଇଲରେ ଖେଳ ଖେଳିବା ଆରମ୍ଭ କରନ୍ତି। ଏହି ଖେଳରେ ଭୂପେଶ 4000 ଲେବଲ ଅତିକ୍ରମ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କର ଏହି ଖେଳ ନିଶା ତାଙ୍କୁ ଅଡୁଆରେ ପକାଇଛି। ଇଲେକ୍ସନ କମିଶନ ନିର୍ବାଚନ ତାରିଖ ଘୋଷଣା କରିସାରିଛନ୍ତି। ଏହାପରେ ସେଠାରେ ଥିବା ପ୍ରମୁଖ ପାର୍ଟିଗୁଡ଼ିକ ପରସ୍ପର ବିରୋଧରେ ଲଢ଼ିବା ମଧ୍ୟ ଆରମ୍ଭ କରିସାରିଲେଣି। ବିଜେପି କ୍ଷମତାରେ ଥିବା କଂଗ୍ରେସ ଉପରେ କଟାକ୍ଷ କରିଛି। ଅମିତ ମାଲବିୟା ଦାବି କରିଛନ୍ତି ଯେ ଛତିଶଗଡ଼ରେ କଂଗ୍ରେସ ମିଟିଂ ଚାଲିଥିଲା। ସେହି ମିଟିଂରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡି କ୍ରସ୍ ଖେଳୁଥିଲେ। ମାଲବିୟା ଏହାର ଏକ ପୋଷ୍ଟ ଏକ୍ସରେ ମଧ୍ୟ ସେୟାର କରିଛନ୍ତି। ମାଲବିୟା ଏହାର ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି ଯେ ଯେତେ ଚେଷ୍ଟା କଲେ ମଧ୍ୟ କଂଗ୍ରେସ କ୍ଷମତାକୁ ଆସିବ ନାହିଁ, ସେଥିପାଇଁ ବୋଧେ ମିଟିଂରେ ଧ୍ୟାନ ନାହିଁ ମହାଶୟଙ୍କର। ଛତିଶଗଡ଼ରେ ମୋଟ 90 ବିଧାନସଭା ସିଟ୍ ଅଛି, ଯେଉଁଥିପାଇଁ 2 ପର୍ଯ୍ୟାୟରେ ନିର୍ବାଚନ ହେବ। ପ୍ରଥମଟି 7 ନଭେମ୍ବର ଏବଂ ଦ୍ୱିତୀୟଟି 17 ନଭେମ୍ବରରେ ହେବ। ଏଭଳି ପରିସ୍ଥିତିରେ ଶାସକ କଂଗ୍ରେସ ବଘେଲ ସରକାରଙ୍କ କଲ୍ୟାଣ ଯୋଜନା ଉପରେ ନିର୍ଭର କରି ଛତିଶଗଡ଼ରେ କ୍ଷମତା ବଜାୟ ରଖିବାକୁ ଚାହୁଁଥିବା ବେଳେ ସେହିପରି ବିଜେପି ମଧ୍ୟ କଂଗ୍ରେସକୁ କଡ଼ାକଡ଼ି ଟକ୍କର ଦେବା ପାଇଁ ନିଜର ପ୍ରସ୍ତୁତି ଜୋରସୋର କରିଛି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।